ଯାଜପୁର ଜିଲ୍ଲା ବରୀରେ ଦୁର୍ନୀତି ଦିନକୁ ଦିନ ବଢ଼ିବାର ଲାଗିଛି। ବରୀ ଯାଜପୁର ଡିଭିଜନ ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗର ପୁରୁଣା ବହିରେ ନୂଆ ପାଠ। ଗୋଟିଏ କାର୍ଯ୍ୟରେ ପଥର ପ୍ୟାକିଂ କରି ଜଣେ ଠିକାଦାର ବିଲ୍ ନେଇ ସାରିବା ପରେ ସେ ପୁରୁଣା ପଥରକୁ ପୁଣି ଥରେ ପ୍ୟାକିଂ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ପାଇଁ ମସୁଧା। ଏହାର ଏକ ନିଚକ ଉଦାହରଣ ଦେଖିବାକୁ ମିଳିଛି ବରୀ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ। ସୂଚନା ମୁତାବକ ବରୀ କଳାମାଟିଆ ପୂର୍ତ୍ତ ବିଭାଗ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଏହି ବିଭାଗ ରାସ୍ତା ଅଲିପୁରକୁ ସଂଯୋଗୀକରଣ କରୁଛି। ମାତ୍ର ଏ ରାସ୍ତାରେ ଥିବା ଏକ କଲଭର୍ଟ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 8 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, କିନ୍ତୁ କାର୍ଯ୍ୟ ଶେଷ ହେବାକୁ ଯାଉଥିଲେ ମଧ୍ୟ ଦାୟିତ୍ୱରେ ଥିବା ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ନ ରହିବା ସହିତ ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅସାଧୁ ମେଣ୍ଟନ ଯୋଗୁଁ ବେଆଇନ ଭାବେ ପୂର୍ବରୁ ସେଠାରେ ବ୍ୟବହାର ହୋଇଥିବା ପୁରୁଣା ପଥରକୁ ପ୍ୟାକିଂ କରାଯିବ, ଗୋଟିଏ ପଥର 2-2 ଥର ବିଲ୍ ହେବା ଓ ବେଆଇନ ଭାବେ ଗୋଚର ଜମିରୁ ମାଟି ଉଠାଯାଇ ରାସ୍ତା କାମରେ ଲଗାଯିବା ଘଟଣା ଦୁର୍ନୀତି ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଦାୟିତ୍ୱରେ ଥିବା ଠିକାଦାର ଶାସକ ଦଳର ହୋଇଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ବେ ଅଟକଳକୁ ଗୁରୁତ୍ୱ ଦେଉଥିବା ଘଟଣା ସାଧାରଣରେ ଆଲୋଚନା ହେଉଛି। ଏ କାର୍ଯ୍ୟର ସଠିକ୍ ତଦାରଖ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।